ସାଇରାମ। ମୁଁ ଥରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି, ଚାକିରିଆମାନଙ୍କର ଦୁଃଖ କ'ଣ? ଜଣେ କମେଣ୍ଟ କରିଥିଲେ, ଚାକିରିଆମାନଙ୍କର କିଛି ଦୁଃଖ ନାହିଁ। ଆଚ୍ଛା, ଆପଣ ମାନେ କହିଲେ, ସତରେ କ'ଣ ଚାକିରିଆମାନଙ୍କର କିଛି ଦୁଃଖ ନାହିଁ? ଏ ଦେଖୁନାହାନ୍ତି, ଦିନସାରା କାମ କରି କରି ଘରକୁ ଫେରିକି ଆସିଲା ପରେ ଆମର ଚିକେନ୍ ଖାଇବାକୁ ଇଚ୍ଛା ଥିଲେ ବି ଆମେ ଖାଇପାରୁନା, କାରଣ ଟାଇମ୍ ନାହିଁ, ଆମକୁ ଟାୟାର୍ଡ଼ ଲାଗୁଥାଏ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ପୁରା 10 ମିନିଟ୍ରେ ଆପଣଙ୍କ ଖାଇବା ରେଡ଼ି। ଦେଖୁନାହାନ୍ତି, ବାଇଗଣକୁ କାଟିଦେବେ ଆଉ ଗୋଟେ ଟମାଟୋକୁ କାଟିଦେବେ। ତାପରେ ଆପଣ ସେଥିରେ ଗୋଟା ଗୋଟା ରସୁଣ 4-5 କୋଲା ପକାଇଦେବେ ଆଉ କଞ୍ଚା ଲଙ୍କା ବି ଗୋଟା ଗୋଟା ପକାଇଦେବେ। ତାକୁ ଭଲସେ ଭାଜିଦେବେ। ଆଉ ସତରେ ଆପଣ ଏଇଟା ଖାଇକି ଦେଖନ୍ତୁ ନା, ଆପଣଙ୍କୁ ଚିକେନ୍ ଖାଇବାକୁ ବି ଇଚ୍ଛା ହେବନି। ଆଉ କ'ଣ କରିବା, ଚାକିରିଆମାନଙ୍କର ତ ଏଇଟା ଦୁଃଖ। ଆଉ ଆମର ଇଚ୍ଛା ଥିଲେ ବି ଆମେ ଖାଇପାରିବାନି। ଆଉ ଯେଉଁଟା କମ୍ ଟାଇମ୍ରେ ହେବ, ଆମେ ସେଇଟା କରିକି ଖାଇବା। ଏଇଟା ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣ ଗୋଟେ ଭଲସେ ଭାଜିଦେବେ। ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ିକି ତାକୁ ଆମେ ଚକଡ଼ିକି ଖାଇବା। ଆଉ ତ ଆପଣ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି ଏଇଟା। ହଁ, ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ। 10 ମିନିଟ୍ ଭିତରେ ଆରାମସେ ଆପଣ ଖାଇବେ, ଆଉ ପୁଣି ଟେଷ୍ଟି ଆଉ ହେଲ୍ଦି ବି, ବୁଝିଲେ? ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଏଇଟା ବହୁତ ହେଲ୍ଦି। ଆପଣ ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମ ଚାକିରିଆମାନଙ୍କ ପାଇଁ ବହୁତ ସହଜରେ ହେଇଯିବ।